ପାମ୍ପଡ଼ ତ ମାନେ ସେଥିରେ ମଞ୍ଜା ମିଶିଛି, ମଞ୍ଜାର ଆମର ମଞ୍ଜା ଦିଆ ହେଇଛି ବଟା ହେଇକିରି। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି ତାହେଲେ ନିଶ୍ଚିତ ଭାବରେ ପଲିସି ମେଳାକୁ ଆସନ୍ତୁ, ଏବଂ ପଲିସି ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 65 ଷ୍ଟଲ୍ ଲାଗିଛି, ଏବଂ ଯେଉଁ ଷ୍ଟଲ୍ ଗୁଡ଼ିକ ଲାଗିଛି ନିଶ୍ଚିତ ଭାବରେ କିଛି ନିଆରା ପାଇବେ। ଆମେ ଗୋଟେ ଯେଉଁ ଷ୍ଟଲ୍ ରହିଛୁ ତାହା ମଧ୍ୟ ଗୋଟେ ନିଆରା ଷ୍ଟଲ୍ ରହିଛି। ଏଠାରେ ଯେଉଁ ଆପଣ ସାମଗ୍ରୀ ଗୁଡ଼ିକ ଦେଖିବେ ଯେ ସବୁ ମଞ୍ଜାରୁ ତିଆରି ହେଇଛି। ଆପଣ ସେ ଦୃଶ୍ୟ ଗୁଡ଼ିକ ପ୍ରଥମେ ଆପଣ ଦେଖିବେ, ଯେଉଁ ସାମଗ୍ରୀ ଆପଣ ଯାହା ବି ଦେଖୁଛନ୍ତି, ଆଚାର ଦେଖୁଛନ୍ତି, ରାଶି ନଡ଼ୁ ଦେଖୁଛନ୍ତି, ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଯେଉଁ ଜିନିଷ ଗୁଡ଼ିକ ଏଗୁଡ଼ିକ ମଧ୍ୟ ଏ ଯେଉଁ ଜିନିଷ ଗୁଡ଼ିକ ରହିଛି ସବୁ ମଞ୍ଜାରୁ ତିଆରି ହେଇଛି, କଦଳୀ ମଞ୍ଜାରୁ। ଏବଂ ଆପଣଙ୍କୁ ବିଶ୍ୱାସ ମଧ୍ୟ ହେବନି, ଆପଣ ଥରେ ଏ ଷ୍ଟଲ୍କୁ ଆସନ୍ତୁ, ଦେଖିବେ, ତାପରେ ଜାଣିପାରିବେ ଏସବୁ କିଭଳି ତିଆରି ହେଇଛି। ଏବଂ ଯାହା ବି ଆପଣ ଦେଖୁଛନ୍ତି, ରାଶି ନଡ଼ୁ କଥା କୁହନ୍ତୁ, ମଞ୍ଜାର ଆଚାର କଥା କୁହନ୍ତୁ, ତା'ର ଜୁସ୍ ମଧ୍ୟ ରହିଛି, ଏସବୁ ଜୁସ୍ ମଧ୍ୟ ମଞ୍ଜାରୁ ତିଆରି ହେଇଛି। ଆମେ ଆଲୋଚନା କରିବା ଆଉ କ'ଣ କ'ଣ ସବୁ ରହିଛି, କେମିତି ତିଆରି ହୁଏ। ମ୍ୟାଡ଼ାମ୍ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଏସବୁ ଜିନିଷ ଆମେ ଦେଖିଲେ ବିଶ୍ୱାସ ହେଉନି କି ମଞ୍ଜାରୁ ମଧ୍ୟ ଏସବୁ ତିଆରି ହୁଏ। ଆକ୍ଚୁଆଲି କେମିତି କ'ଣ ଆପଣ ଚିନ୍ତା କଲେ ଏଗୁଡ଼ା ସବୁ ଜାଣିଲେ କି ଏଗୁଡ଼ା ମଞ୍ଜାରୁ ତିଆରି ହୋଇପାରିବ? ଦେଖନ୍ତୁ, ଏଇଟା ଆମର ଯିଏ ପ୍ରମୋଟର୍ ଅଛନ୍ତି ଶ୍ରୀ କାଶୀନାଥ ଜେନା, ତାଙ୍କର ଏଇଟା ଗୋଟେ ମାନେ ବ୍ରେଞ୍ଚାଇଲ୍ଡ କହିବା ଆମେ। ତ ଯେତେବେଳେ ଚାଷୀ ଭାଇ ମଞ୍ଜା ମାନେ କଦଳୀ ଗଛକୁ କଦଳୀ କାଟି ନେଉଛନ୍ତି, ତାପରେ ତାଙ୍କ ପାଇଁ କଦଳୀ ଗଣ୍ଡିଟି ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଉଛି, ସେତେବେଳେ ଆମର କାମ ସେଠି ଷ୍ଟାର୍ଟ ହେଉଛି। ଆମେ ସେ ଗଛ ଗୁଡ଼ିକ ସେମାନଙ୍କଠୁ ଚାଷୀ ଭାଇମାନଙ୍କଠୁ ଆଣୁଛୁ, ପଇସା ଦେଇକି ବି ତାଙ୍କଠୁ ଆଣୁଛୁ। ଆମେ ଆମ ପିଲାମାନେ ଯାଇକି ସେ ଗଛ କାଟିକି ଆଣୁଛନ୍ତି, ଆଣିଲା ପରେ ଆମେ ପ୍ରଥମେ ଗଛରୁ ଫାଇବର୍ ବାହାର କରୁଛୁ, ମଞ୍ଜା ଗଛକୁ ମାନେ କଦଳୀ ଗଛକୁ ଚିରିକିରି ସେଥିରୁ ଫାଇବର୍ ବାହାର କରୁଛୁ। ଆମ ଫାଇବର୍ ଦେଖନ୍ତୁ, ଏଇଟା ହେଉଛି ଫାଇବର୍, କଦଳୀ ଗଛର ଫାଇବର। ଏଇଟା ଫାଇବର୍ ଏକ୍ସଟ୍ରାକ୍ସନ୍ ହେଇସାରିଲା ପରେ ଏଥିରେ ବିଭିନ୍ନ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ତିଆରି ହେଉଛି। ଏଇ ଦେଖନ୍ତୁ, ଆପଣଙ୍କର ଏଠି କୋଷ୍ଟର ଅଛି, ଏଇଟା ଆପଣଙ୍କ ପେନ୍ ଷ୍ଟାଣ୍ଡ ଅଛି, ଲେଡ଼ିଜ୍ ହ୍ୟାଣ୍ଡବ୍ୟାଗ୍ସ ଅଛି, ତାପରେ ଆପଣଙ୍କର ଡାଇନିଂ ଟେବୁଲ୍ ମ୍ୟାଟ୍ସ ଅଛି। ଆଜ୍ଞା, ହଁ, ସେଇଠି ଆଉ ଭଲ, ହଁ, ଲେଡ଼ିଜ୍ ହ୍ୟାଣ୍ଡବ୍ୟାଗ୍ ଆଉ ଭଲ ଡିଜାଇନ୍ସ ବି ଅଛି। ସେପଟେ ମାଣ ପେଡ଼ି ବି ଆମେ କରିଛୁ, ବିଭିନ୍ନ ପ୍ରକାର ଆମେ ଏଗୁଡ଼ାକ ହ୍ୟାଣ୍ଡିକ୍ରାଫ୍ଟ କରୁଛୁ। ଇଏ ଗଲା ମଞ୍ଜାର ମାନେ କଦଳୀ ଗଛର ଆଉଟୱାର୍ଡ ପାର୍ଟ, ଇନର୍ କୋର୍ ମାନେ ଯେଉଁଟା ମଞ୍ଜା ଆମେ କହୁଛେ, ଯେଉଁଟାକୁ ମଞ୍ଜା ଆମ ଓଡ଼ିଆ ପରିବାରରେ ସବୁବେଳେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ସମସ୍ତେ ଜାଣିଛନ୍ତି ମଞ୍ଜାରେ ବହୁତ ରିଚ୍ ମାନେ ଆଇରନ୍ ରିଚ୍ ମଞ୍ଜା, ସେଥିରେ ପଟାସିୟମ୍ ବି ରହୁଛି, ତ ଏଗୁଡ଼ା ସବୁ ଦେହ ପାଇଁ ବହୁତ ଉପଯୋଗୀ। ତ ମଞ୍ଜାରୁ ଆମେ ଚାରିଟା ଭେରାଇଟିର ଆଚାର କରିଛୁ, ମୁଁ ଆଚାର ଗୁଡ଼ିକ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଗୋଟେ ହେଉଛି ଆମର ଏଇଟା ଗୋଟେ ପୁରା ଏକଦମ ମିଠା ଆଚାର, ଏଇଟାକୁ ଆମେ ହଟ୍କୁକ୍ ବୋଲି କହୁ, ଏଇଟା ବହୁତ ମାନେ ଗୁଡ଼ରେ ତିଆରି ହେଇଛି, ରନ୍ଧା ହେଇକିରି, ତ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ, ସବୁ ବର୍ଗର ଲୋକମାନଙ୍କ ପାଇଁ ଏଇଟା ଭଲ ଲାଗିବ ଏଇ ଆଚାରଟି। ଆମେ ଦେଖୁ ଆମ୍ବରେ ଯେଉଁ ଆଚାର ହୁଏ ସେଠି ଫ୍ଲେଭର ଅଲଗା ଥାଏ ଆମ୍ବ ଟାଇପ୍ର, ଆର ଫ୍ଲେଭର କେମିତି? ମଞ୍ଜାର ତ କିଛି ଫ୍ଲେଭର ନାହିଁ, କାହିଁକିନା ମଞ୍ଜା ତ ସମ୍ପୂର୍ଣ୍ଣ ଆପଣ ଜାଣିଛନ୍ତି ପାଣି ଗୋଟେ ମାନେ ପୁରା ମଞ୍ଜାରୁ ବହୁତ ପାଣି ଅଂଶ ଥାଏ, ତ ୟାକୁ ଆମେ ମସଲା ଦେଇକି ତା'ର ଟେଷ୍ଟ ମାନେ ଫ୍ଲେଭର ଆମେ ମାନେ କ୍ରିଏଟ୍ କରେଇଛୁ। ତା ଛଡ଼ା ଦେଖନ୍ତୁ, ମଞ୍ଜାର ଚାରି ପ୍ରକାର ଭେରାଇଟିର ଆଚାର ଅଛି, ଆମେ ଗୋଟେ ସମ୍ପୂର୍ଣ୍ଣ ବିନା ମିଠାର କରିଛୁ, ୱିଦାଉଟ୍ ସୁଗର। ଏଇଟା ଡାଇବେଟିକ୍ ଲୋକମାନଙ୍କ ପାଇଁ ବହୁତ ଉପଯୋଗୀ, କାହିଁକିନା ମଞ୍ଜାରେ ଦେଖନ୍ତୁ ଗୋଟେ ଗ୍ଲିସେମିକ୍ ଇଣ୍ଡେକ୍ସ ଅଛି, ଯେଉଁଟାକି ସୁଗର ଲେବୁଲ୍କୁ ଆପଣ କଣ୍ଟ୍ରୋଲ୍ କରେ, ଆଉ ପଟାସିୟମ୍ ବି ରହୁଛି, ଯେହେତୁ ସେଇଟା ବି ଆପଣଙ୍କର ବିପିକୁ ବି କଣ୍ଟ୍ରୋଲ୍ କରିବାରେ ହେଲ୍ପ କରେ। ତ ଆଉ ତା'ପରେ ମଞ୍ଜାରେ ଆପଣଙ୍କର କିଡ଼ନୀ ବି ମାନେ ଭଲ କରିବାର, କିଡ଼ନୀ ଯାହାର କିଛି ପ୍ରୋବ୍ଲେମ୍ ଅଛି, ସେ ମଞ୍ଜା ଖାଇଲେ ବି ରେଗୁଲାରଲି ବହୁତ ଉପଯୋଗୀ। ଆଇରନ୍ ରହିଛି, ଉଭୟ ସ୍ତ୍ରୀ ଲୋକ ପିଲାମାନେ ସମସ୍ତଙ୍କ ପାଇଁ ଉପଯୋଗୀ। ତ ମଞ୍ଜାର ଏଇ ଚାରିଟା ଭେରାଇଟିର ଆଚାର ଛଡ଼ା ଦେଖନ୍ତୁ, ଆମର ପାମ୍ପଡ଼ ବି ଆମେ କରିଛୁ, ଏଇଟା ମଞ୍ଜାର ପାମ୍ପଡ଼ ହେଇଛି, ବଡ଼ି ଅଛି। ପାମ୍ପଡ଼ ତ ମାନେ ସେଥିରେ ମଞ୍ଜା ମିଶିଛି, ହଁ, ଅଲଗା ଆପଣଙ୍କର ଇନଗ୍ରେଡ଼ିଏଣ୍ଟସ୍ ଯାହା ଅଛି, ଯେ ଲାଇକ୍ ଆପଣଙ୍କ ବିରି ପଡ଼େ, ରାଶି ଅଛି, କଞ୍ଚା ମାନେ ଲଙ୍କାର ଫ୍ଲେକ୍ସ ଅଛି, ଚିଲି ଫ୍ଲେକ୍ସ ଅଛି, ବାକି ଯାହା ପଡ଼େ ପାମ୍ପଡ଼ ୟୁଜ୍ ଅଛି, କିନ୍ତୁ ସେ ମଞ୍ଜାର ଆମର ମଞ୍ଜା ଦିଆ ହେଇଛି ବଟା ହେଇକିରି। ତା'ପରେ ଆମର ଏଇ ଯେଉଁ ଲଡ଼ୁଟି ଅଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ନ୍ୟୁଟ୍ରିସିୟସ୍ ଲଡ଼ୁ। ଇଏ ଲଡ଼ୁ ଆପଣଙ୍କର ଦେଖନ୍ତୁ, ମାନେ ଏଥିରେ ସବୁ ପ୍ରକାରର ଆମର ଡ୍ରାଏ ଫ୍ରୁଟ୍ସ ରହିଛି, ଯେମିତିକି ମାନେ ଆଲମଣ୍ଡ ଅଛି, କାଜୁ ଅଛି, ଆମର ଚିନାବାଦାମ ଅଛି, ଫ୍ଲାକ୍ସିଡ଼୍ ମାନେ ପେଶୁ ଅଛି, ନଡ଼ିଆ ଅଛି, ଗୁଡ଼ ଅଛି, ରାଶି ଅଛି, ରାଶିର ବେସ୍ରେ ଲଡ଼ୁ ଅଛି, ତା'ଦେହରେ ମଜା ରସ ଦିଆହେଇଛି। ବିକଜ୍ ଆମେ ଚାହୁଁଛୁ କି କଦଳୀ ଗଛର ପ୍ରୋତ୍ସାହନ ପାଇଁ ଆମେ ଚାହୁଁଛୁ, କଦଳୀ ଗଛ ଯେଉଁ ମାନେ ନଷ୍ଟ ହେଉଛି ସେଇଟା କେମିତି ନ ହେଉ ଏବଂ ସମସ୍ତଙ୍କ ପାଖରେ ଆଦୃତ ହେଉ, ସେଇଟା ଆମର ପ୍ରୟାସ ସେଥିପାଇଁ କରିଛୁ। ଏହା ଛଡ଼ା ଦେଖନ୍ତୁ, ଆମେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଜୁସ୍, ଯାହା ନାଁ ଆମେ ରମ୍ଭା ଅମୃତ ଦେଇଛୁ, କଦଳୀର ଅନ୍ୟ ନାଁ ହେଉଛି ରମ୍ଭା। ତ ରମ୍ଭାର ଅମୃତ ମାନେ ଏଇଟା ଗୋଟେ ଏଇ କ୍ୟାନ୍ ସେଇଟ୍ ଦ ନେକ୍ଟର୍ ଇନ୍ ଆର୍ଥ ଆମେ କହୁଛୁ ତାକୁ, ଆମ ପୃଥିବୀର ଏଇଟା ହେଉଛି ଗୋଟେ ମହୁ ମାନେ ଅମୃତ ବୋଲି ଆମେ ତାକୁ କହୁଛୁ। ଏହାର ଦୁଇଟା ଭେରାଇଟି ଅଛି, ଗୋଟେ ହେଉଛି ମିଣ୍ଟ, ଏଥିରେ ପୁଦିନା ଅଛି, ଜିରା, ଅଦା, କଞ୍ଚା ଲଙ୍କା ରସ ବି ଦିଆହେଇଛି ମଞ୍ଜା ରସ ସହିତ, ଏଇଟା ରନ୍ଧା ହେଇଛି। ଏଇଟା ଆପଣଙ୍କର ଅଛି ହନି, ଚିନି ଅଛି, ଆଉ ଆଉ ମାନେ ମହୁ ବି ମିଶିଛି ଏଇଟାରେ, ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଲାଗିବ, ଦୁଇଟା ଫ୍ଲେଭର ଅଛି, ଆଉ ପିଲାମାନଙ୍କୁ ଭଲ ଲାଗିବ। ଏଇଟା ଟିକିଏ ରାଗ ଆସିବ, କାହିଁକିନା ଲଙ୍କା କଞ୍ଚା ଲଙ୍କା ରହୁଛି, ଅଦା ରହୁଛି, ତ ଟିକିଏ ରାଗ ଆସିବ। ଏଇଟା ବହୁତ ଏନର୍ଜେଟିକ୍ ବି, ଆପଣ ନିଜେ ପିଇଲେ ଫିଲ୍ କରିବେ, ସପୋଜ୍ ସେ ଖରାଦିନେ ଆପଣ ବହୁତ ଥକି ହେଇକି ଆସୁଛନ୍ତି, ଗୋଟେ ଆପଣ ପିଇ ଦେବେନି, ଆପଣ ନିଜେ ଫିଲ୍ କରିବେ କେତେ ମାନେ ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ଏନର୍ଜି ନା କିଛି ବି ନାହିଁ, କିନ୍ତୁ ପ୍ରିଜର୍ଭେଟିଭ୍ ଅଛି, ଲାଇକ୍ ପ୍ରିଜର୍ଭେଟିଭ୍ ନଦେଲେ ତ ଆପଣ କୌଣସି ଜିନିଷ ରହିବନି, କିନ୍ତୁ ଅନ୍ୟ କୌଣସି ବି କେମିକାଲ୍ ଏଥିରେ ୟୁଜ୍ ହେଇନି,
ଅଲଗା ଯେମିତି ଆପଣଙ୍କ ମାର୍କେଟରେ ଡ୍ରିଙ୍କ ମିଳୁଛି ସମସ୍ତେ ପିଇପାରିବେ ଏବଂ ଏଇଟା ହେଲ୍ଦି, ଯେହେତୁ ମଞ୍ଜା ରସ ଅଛି ଯେ ନିଶ୍ଚିତ ଭାବରେ ହେଲ୍ଦି ଏଇଟା ଆପଣଙ୍କର ରହିଛି। ତେଣୁକରି ଆମେ ବର୍ତ୍ତମାନ ପ୍ରାୟ ଚେଷ୍ଟା କରୁଛୁ କି ଆହୁରି କେମିତି ଭଲ ଭଲ ଫୁଡ଼୍ ପ୍ରଡ଼କ୍ଟସ୍ ଆମେ ନ୍ୟାଚୁରାଲ ଫୁଡ଼୍ ପ୍ରଡ଼କ୍ଟସ୍ ବି ଆମେ ଆହୁରି ଇଣ୍ଟ୍ରୋଡ୍ୟୁସ୍ କରିବୁ ସବୁ ମାର୍କେଟରେ, ଏଇଟା ଆମର ଇଣ୍ଟରେଷ୍ଟ ରହୁଛି। ଫାଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଏଇଟା କରିଛନ୍ତି ନା? ବାଲିଯାତ୍ରା ମୁଁ କହିବି, ବାଲିଯାତ୍ରା ଏଇଟା ଆମର ଥାର୍ଡ ଇୟର୍, 2022 ଆମେ ଫାର୍ଷ୍ଟ ଆସିଥିଲୁ। ଆମର ଷ୍ଟାର୍ଟ କଲୁ ଆମେ 2022 ମେରେ ଆମ ପ୍ରଡ଼କ୍ସନ୍ ଷ୍ଟାର୍ଟ କଲୁ। ତ ପ୍ରଥମେ ରଥଯାତ୍ରା ଯାଇଥିଲୁ ହେଲା, ତାପରେ ରଥଯାତ୍ରାର ବି 3 ବର୍ଷ ହୋଇଗଲା। ଶିଶିର ସରସରେ ଆମର କମିଂ ଶିଶିର ସରସ 3 ଇୟର୍ସ ହେବ। ଆପଣ କହି ରଖିବେ ଏଠି ଆମେ ବେଷ୍ଟ ଇନୋଭେଟିଭ୍ ପ୍ରଡ଼କ୍ଟର ଆୱାର୍ଡ଼ ଲାଷ୍ଟ କନଜିକ୍ୟୁଟିଭ୍ଲି ଲାଷ୍ଟ 23 ଆଉ 24 2 ବର୍ଷ ଶିଶିର ସରସରୁ ପାଇଛୁ ଆମେ, ଆଉ ହୋପ୍ଫୁଲି ଏ ବର୍ଷ ବି ପାଇପାରୁ। ବାଲିଯାତ୍ରା ତ ଡେଫିନେଟ୍ଲି ବହୁତ ଚାହିଦା ଅଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ସବୁ ଯେଉଁ ଆସୁଛନ୍ତି ମିଡ଼ିଆର ଭାଇମାନେ ସେମାନେ ଆସିକି ଏହାକୁ ପ୍ରମୋଟ୍ କରୁଛନ୍ତି କି ଏଇଟା ନୂଆ ଜିନିଷ ଗୋଟେ, ଯେହେତୁ ଇନୋଭେଟିଭ୍ ଜିନିଷ, ସେଥିପାଇଁ ଆପଣମାନଙ୍କର ବି ଅବଦାନ ରହୁଛି କି ଆମର ଏଇଟାକୁ ପ୍ରମୋଟ୍ କରିବାରେ। କାଲି ଯେମିତି ଆସିଥିଲେ ଆଉ ଗୋଟେ ଓଟିଭି ଚ୍ୟାନେଲ୍ ଆସିଲେ, ତ ଡେଫିନେଟ୍ଲି ସେଇଗୁଡ଼ାକ ବି କ୍ରାଉଡ଼୍ ପୁଲିଂ କରୁଛି, କାରଣ ଲୋକ ଜାଣିଥାନ୍ତି ଏଇଟା ବିଷୟରେ। ତ ନୂଆ ଜିନିଷ ଲୋକଙ୍କ ପାଖରେ ପ୍ରମୋସନ ଲୋକଙ୍କ ପହଞ୍ଚିଲେ ଲୋକ ଆଟ୍ରାକ୍ଟ ହେଇକି ଆସିବେ, ଅଦରୱାଇଜ୍ ଲୋକ ଜାଣିନାହାନ୍ତି କେତେ ଗୋଟେ ଜାଗାରେ ମିଳୁଛନ୍ତି, କିନ୍ତୁ ବହୁତ ଭଲ ରେସ୍ପନ୍ସ ରହୁଛି। ସାଧାରଣତଃ ଦେଖିଥାଉ କଦଳୀ ଚାଷ ଯେତେବେଳେ ହୁଏ, କଦଳୀ କାନ୍ଦି କାଟିଦେଲା ପରେ କଦଳୀ ଚାଷ ନଷ୍ଟ କରିଦିଅନ୍ତି, ଏ କଥା କେହି ଜାଣିନଥାନ୍ତି ଯେ ସବୁ ଜିନିଷ ତିଆରି ପାରିବ, ସେମାନେ କ'ଣ କହିବେ? ମୁଁ ନିଶ୍ଚୟ କହିବି ଚାଷୀ ଭାଇମାନଙ୍କୁ, ଦେଖନ୍ତୁ ଆମେ ତ ବର୍ତ୍ତମାନ ବହୁତ ସ୍ମଲ୍ ସ୍କେଲ୍ ମାନେ ଲାଇକ୍ ଆମେ ବର୍ତ୍ତମାନ କେବଳ ବାଲି ଆଣୁ ତ ବାଲିପାଟଣାରେ ସୀମିତ ଅଛୁ, ଯେହେତୁ ଆମ ଫ୍ୟାକ୍ଟ୍ରିଟା ବାଲିପାଟଣା ଅଞ୍ଚଳରେ ଅଛି। କିନ୍ତୁ ଆଗକୁ ଆହୁରି ବି ଆଗକୁ ଏଇଟା ବ୍ୟାପକ ହେବ, ଆମର ନିଜର ବି ଆହୁରି ରିକ୍ୱାର୍ମେଣ୍ଟ ବଢ଼ିବ। ବର୍ତ୍ତମାନ ଯେତିକି ଆମକୁ ମଞ୍ଜା ମିଳୁଛି ସେଇ ଅଞ୍ଚଳରୁ ବର୍ତ୍ତମାନ ପାଇଁ ମୁଁ ସଫିସିଏଣ୍ଟ ହେଉଛି, କିନ୍ତୁ ଆମେ ଯେ ଆଗକୁ ପ୍ରଡ଼କ୍ସନ୍ ଆହୁରି ବଢ଼େଇବୁ, ଆମେ ବର୍ତ୍ତମାନ ବି ଅଲଗା ଷ୍ଟେଟ୍କୁ ବି ଗଲୁଣି। ରିସେଣ୍ଟଲି ଆମେ ୱାର୍ଲଡ ଫୁଡ଼୍ ଇଣ୍ଡିଆରେ ପାର୍ଟିସିପେଟ୍ କରିଥିଲୁ, ସେଠି ବହୁତ ଭଲ ରେସ୍ପନ୍ସ ବି ଆସିଲା ଆମକୁ। ଏବଂ ବର୍ତ୍ତମାନ କାଲକାଟାରୁ ଅର୍ଡ଼ର ଆସୁଛି, ଜଗଦଳପୁରରୁ, ରାୟପୁରରୁ, ସେଠୁ ମଧ୍ୟ ମାନେ ଛତିଶଗଡ଼ରୁ ଆସୁଛି, ଦିଲ୍ଲୀରୁ ଆସୁଛି, ଇଭିନ୍ ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର ବି ଆମ ପାଖକୁ ଅର୍ଡ଼ର ଆସୁଛି। ତେଣୁକରି ଆମେ ଯେତେ ପାର୍ଟିସିପେଟ୍ ବିଭିନ୍ନ ଫୋରମ୍ରେ କରିବୁ ଆହୁରି ଅଧିକା ଡିମାଣ୍ଡ ଆସିବ, ସେତେବେଳେ ଆମକୁ ଆହୁରି ଅଧିକ ମଞ୍ଜାର ଆବଶ୍ୟକତା ବି ପଡ଼ିବ। ସେତେବେଳେ ଆମେ ନିଶ୍ଚିତ ଭାବରେ ଅଲଗା ଷ୍ଟେଟ୍ ଡିଷ୍ଟ୍ରିକ୍ଟର ଯେଉଁ ଅଛନ୍ତି ଚାଷୀ ତାଙ୍କୁ ବି କରିବୁ, ସମସ୍ତଙ୍କୁ ବି କହିବୁ, ସେମାନେ ବି ନିଜେ ପ୍ରମୋଟ୍ କରନ୍ତୁ। ଯଦିଓ ମଞ୍ଜାର ଫୁଡ଼୍ ପ୍ରଡ଼କ୍ଟ ତିଆରି କରିବା ଏତେ ସହଜ ନୁହେଁ, କାରଣ ଏହାର କୌଣସି ରେଡ଼ିମେଡ଼୍ ମାନେ ଆପଣଙ୍କର ଟେକ୍ନୋଲୋଜି ନାହିଁ, ତେଣୁକରି ମାନେ ସେଇଟା ଏଇଟା ଆମର ନିଜର ଇନୋଭେସନ୍। ଲାଷ୍ଟ 2 ଇୟର୍ସ ଆଣି ଆର୍ଏନ୍ଡି କରିକି ଆମେ ଏଇ ଷ୍ଟେଜ୍କୁ ଆସିଛୁ, କାରଣ ମଞ୍ଜା ଯେହେତୁ ପୁରା ପାଣି ଜିନିଷଟା ନଷ୍ଟ ହୋଇଯାଏ, ଡିକମ୍ପୋଜ୍ ଶୀଘ୍ର ହୋଇଯାଏ, ତ ଏହାର ଫର୍ମୁଲା ଆମେ ବାହାର କରିଛୁ ନିଜେ ବହୁତ ଚେଷ୍ଟା କରିକିରି। ସୋ ଇଏ କରିଛି ଆଣ୍ଡ ଫାଇନାଲି ମୁଁ ଆପଣଙ୍କୁ କହିବି, ମଞ୍ଜାର ଏଣ୍ଡ ପ୍ରଡ଼କ୍ଟ ଆମର ଦେଖନ୍ତୁ ସେଇଠି ଥୁଆ ହେଇଛି ଆମର ଜୀବସାର, ମାନେ ନାଇଁ ସବୁ ଫୁଡ଼୍ ପ୍ରଡ଼କ୍ଟ ପରେ ଆମ ଫାଇବର ଏକ୍ସଟ୍ରାକ୍ସନ୍ ସରିଲା ପରେ ଯେଉଁ ରେସିଡ୍ୟୁସ୍ ବାହାରି ମାନେ ବାହାରୁଛି ତା'ର, ସେଥିରେ ଆମେ ଖତ ବି ତିଆରି କରୁଛୁ, କମ୍ପୋଷ୍ଟ କରୁଛୁ, ଯେଉଁଟାକି ଆପଣଙ୍କୁ ନର୍ମାଲ ଯେଉଁ ଖତ ମିଳୁଛି ମାର୍କେଟରେ ତା'ର 10 ଟାଇମ୍ସ ଅଧିକା ଭଲ, କାରଣ ପୋଟାସିୟମ୍ ରିଚ୍ ଅଛି ସେଇଟା, ଆଉ ସବୁଗୁଡ଼ାକ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ସାର ବହୁତ ଅଛି। ତ ସେଇଟା ଆପଣ ଯେଉଁଠିକି 10 କେଜି ୟୁଜ୍ କରୁଛନ୍ତି ଅଲଗା ଖତ, ସେଠି ଆମର 1 କେଜି ବ୍ୟବହାର କଲେ ବି ବହୁତ ଭଲ ମାନେ ତା'ର ରେଜଲ୍ଟ ଆସିବ। ଆଉ ଗୋଟେ ବାୟୋଚେୟାର ବି ଅଛି, ଯେଉଁଟାକି କଦଳୀ ପତ୍ର ପୋଡ଼ା ହେଇକି ହେଇଛି, IMMT ଯେଉଁ ଅଛି ଆମର ଆରଆର୍ଏଲ୍ ଗୁଡ଼ ଯେଉଁଥିଲା, ସେଇଟା ବି ସେମାନେ ଆମକୁ ଟେକ୍ନୋଲୋଜି ଦେଇଛନ୍ତି, ସେଇଟା ବି ଆମେ କରୁଛୁ, ଯେଉଁଟାକି ମାଟିରେ ଆପଣ ମିଶେଇକିରି ତା ଦେହରେ ମାନେ ଆପଣ ମାଟିରେ ମିଶେଇଲେ ଆପଣ ଯେଉଁ ଏସିଡ଼ିକ୍ ସଏଲ୍ ଅଛି ସେଇଟା ବି ଆପଣଙ୍କର ନ୍ୟୁଟ୍ରାଲାଇଜ୍ ହେଇପାରିବ ଏବଂ ମାଟି ଭଲ ଉର୍ବର ହେଇପାରିବ ଆପଣଙ୍କର। ଆମେ ଆଲୋଚନା କରୁଥିଲେ ଖତ ତିଆରି ହେଉଛି, ତା ସହିତ ବିଭିନ୍ନ ସାମଗ୍ରୀ ମଧ୍ୟ ତିଆରି ହେଉଛି, ମଞ୍ଜାରୁ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି ତାହା ଲୋକଙ୍କ ପାଇଁ ଉପାଦେୟ ରହିବ, ଏବଂ ଆପଣ ଯେତେବେଳେ କଦଳୀ ଗଛ ଲଗାଉଛନ୍ତି ତାକୁ ନଷ୍ଟ କରନ୍ତୁ ନାହିଁ, ଏସବୁ ସାମଗ୍ରୀ ମଧ୍ୟ ତିଆରି ହୋଇପାରୁଛି ଏବଂ ସାମଗ୍ରୀ ଗୁଡ଼ିକ ବ୍ୟବହାର ମଧ୍ୟ ହୋଇପାରିବ, ଯେମିତି ବ୍ୟାଗ୍ ରହିଛି ଏବଂ ଯେଉଁ ପେନ୍ ଷ୍ଟାଣ୍ଡ ରହିଛି ଏସବୁ ଏଗୁଡ଼ିକ ଆପଣ ଦେଖିବେ ଏଗୁଡ଼ିକ ସବୁ ମଞ୍ଜାରୁ ହିଁ ତିଆରି ହୋଇଛି। ତେଣୁ ପଲ୍ଲିଶ୍ରୀ ମେଳା ଯେତେବେଳେ ଆସୁଛନ୍ତି ନିଶ୍ଚିତ ଭାବରେ ଏହି ଷ୍ଟଲ୍ ସବୁ ଆସନ୍ତୁ ଏବଂ କିଣନ୍ତୁ, ବୁଲାବୁଲି ମଜା ସହିତ ନୂଆ ନୂଆ ଜିନିଷ ଯେଉଁ ରହିଛି ତା'ର ମଜା ମଧ୍ୟ ନିଅନ୍ତୁ ଏବଂ କିଣନ୍ତୁ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।